ମୋତେ କେହି ଜଣେ ଗାଡ଼ି ଚାଳକ ତିନି ଦିନ ତଳେ ଧକ୍କା ଦେଇ ପଳାଇ ଯାଇଛି। ମୋତେ ଧକ୍କା ଦେବା ଫଳରେ ମୋର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ତିନି ଦିନ ହେବ ଏଠି ସେଠି ପଡ଼ି ପଡ଼ି କଷ୍ଟ ଭୋଗୁଛି। ମୋର ସାଙ୍ଗସାଥି ପରିଜନ ଚାହିଁକି ବି ସାହାଯ୍ୟ କରିପାରୁନାହାନ୍ତି। କେତେକ ହୃଦୟବାନ ମଣିଷ କେତେବେଳେ ପାଣି ତ ଆଉ କେତେବେଳେ ବିସ୍କୁଟ ଦେଉଛନ୍ତି। ପଶୁ ବୋଲି କାଳେ ଆକ୍ରମଣ କରିବି ସେଥିପାଇଁ ମଣିଷ ମୋତେ ଚିକିତ୍ସା ସେବା ଦେବା ପାଇଁ ଡରୁଛନ୍ତି। ଭାରି କଷ୍ଟ ହେଉଛି, କହିବାକୁ ଗଲେ ମୁଁ ମରଣ ସହିତ ଲଢ଼େଇ କରୁଛି। ମାଙ୍କଡ଼ଟିକୁ ଦେଖି ଏଭଳି ଅନେକ କଥା ମନକୁ ଆସୁଛି। ଟିକିଏ ଭାବି ଦେଖିଲେ ଯଦି ମାଙ୍କଡ଼ ନହୋଇ ମଣିଷ ହୋଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା। ମାଧବଠାରେ ଆମେ ମାଙ୍କଡ଼ଟିକୁ ଦେଖି ସାହାଯ୍ୟ ମାଗିଥିଲୁ ବନ ବିଭାଗ କର୍ମଚାରୀଙ୍କୁ। ସେ କହିଲେ ଆମେ ପହଙ୍କାଠାରେ ଗଛ ଲଗା କାମରେ ବ୍ୟସ୍ତ ଅଛୁ, ସନ୍ଧ୍ୟା ପାଞ୍ଚଟାରେ ଗଲେ ଯାହା ବ୍ୟବସ୍ଥା କରିବୁ। ଏମାନେ କୁଆଡ଼େ ବନ ଜଙ୍ଗଲ ଆଉ ବନ୍ୟପ୍ରାଣୀର ସୁରକ୍ଷା କରିବେ। ଯଦି ଏ ମାଙ୍କଡ଼ ନହୋଇ ମଣିଷ କି ମଣିଷର ପିଲା ହୋଇଥାନ୍ତା ତେବେ ଡାକ୍ତର ଏଭଳି କଥା କହିଥିଲେ ଆପଣ ଡାକ୍ତରଙ୍କ ଚୋପା ଛଡ଼େଇ ଦେଇଥାନ୍ତେ। ଯାହାକୁ ବଜରଙ୍ଗବଲି ବୋଲି କହି ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି ତାଙ୍କର ଏଭଳି ଅବସ୍ଥାରେ ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ସଂକୀର୍ଣ୍ଣ ମନୋଭାବକୁ ଦର୍ଶାଉଛି। ବନ ଜଙ୍ଗଲ ସହିତ ଜଙ୍ଗଲୀ ପଶୁପକ୍ଷୀର ସୁରକ୍ଷା ବନ ବିଭାଗର ଗୁରୁ ଦାୟିତ୍ୱ। ହେଲେ ଏଠି ଗ୍ରାମବାସୀ ମାଙ୍କଡ଼ ଅସୁସ୍ଥତାର ଖବର ଦେଲେ ମଧ୍ୟ ବନ ସୁରକ୍ଷାକର୍ମୀ ଗଛ ଲଗାଇବା ଆଳରେ ମାଙ୍କଡ଼ର ଚିକିତ୍ସାରେ ଅବହେଳା କରିବା କେତେ ଦୂର ଠିକ୍ ତାହା ଆପଣ ବିଚାର କରନ୍ତୁ। इनके मीडिया लाइक शेयर एंड सब्सक्राइब।